ଆପଣଙ୍କୁ ଏବଂ ସାରା ଭାରତବର୍ଷର ଅଗଣିତ ଦର୍ଶକ ମାନଙ୍କୁ ଏହି ହୋଲିର ପର୍ବରେ ସମସ୍ତଙ୍କୁ ଅଭିନନ୍ଦନ ଓ ସ୍ୱାଗତ। ତେବେ ଆମେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଅଛୁ। ତେବେ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ପଛପଟର ଦୃଶ୍ୟ କିପରି ଭାବରେ ଲୋକେ ଏଠାରେ ହୋଲି ଖେଳରେ ମସଗୁଲ ହୋଇଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କହିବା ଏ ଯେଉଁ ମାର୍କେଟ କମିଟିର ସଦସ୍ୟମାନେ ଅଛନ୍ତି, ଏଠି ଏକ ନିଆରା ଭାବରେ ଢଙ୍ଗରେ ପ୍ରସ୍ତୁତି କରିଛନ୍ତି। ସମସ୍ତଙ୍କୁ ଏଠାରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଆସୁଛନ୍ତି ଯେଉଁମାନେ ହୋଲି ଖେଳରେ ବ୍ୟସ୍ତ ଅଛନ୍ତି। କୌଣସି ବାହାରେ ଦୋକାନ ବଜାର ଆଜି ଖୋଲା ନାହିଁ, ସମସ୍ତ ଦୋକାନ ବଜାର ବନ୍ଦ ଅଛି। ତେଣୁ ଏମାନେ ଏଠି ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସମସ୍ତଙ୍କୁ ଫ୍ରିରେ ମାଗଣାରେ ଖାଇବା ପିଇବା ଦିଆହେଉଛି ଏବଂ ଏଠି ହଣ୍ଡା ହାଣ୍ଡି ସବୁ ଚୁଲି ବର୍ତ୍ତମାନ ଲାଗିଛି ଏବଂ ଖାଦ୍ୟ ପ୍ରସ୍ତୁତ ଚାଲିଛି ଏବଂ ଲୋକମାନେ ଆସିକି ଖାଦ୍ୟପେୟ ଖାଉଛନ୍ତି। ତେବେ ଛକର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ସବୁଆଡ଼େ ଯେଉଁଠି ଦେଖିବେ ଖାଲି ରଙ୍ଗ ହିଁ ରଙ୍ଗ ଏବଂ ଭାଇଚାରାର ପର୍ବ। ଯେହେତୁ ଏ ହୋଲି ଏକ ଭାଇଚାରାର ପର୍ବ, ସମସ୍ତ ଧର୍ମର ଲୋକ ଏକତ୍ରିତ ହୋଇ ଆଜି ଏହି ହୋଲି ଖେଳକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଏବଂ ମସଗୁଲ ଅଛନ୍ତି ସମସ୍ତେ। ଗୋଟେ ପ୍ରକାର କହିବା ଯଦି ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ ଭାଇ କେତେ ଖୁସି ଅଛନ୍ତି ଆଜି ଆପଣମାନେ ଏଠି ବିଭିନ୍ନ ପ୍ରକାରର ଖାଦ୍ୟ ଠାରୁ ଆରମ୍ଭ କରି ସମସ୍ତ ରଙ୍ଗ ଖେଳରେ ବ୍ୟସ୍ତ ଅଛନ୍ତି, କ'ଣ କହିବେ? ନାଇଁ, ସମସ୍ତଙ୍କୁ ଆମ ରାୟଗଡ଼ା ନ୍ୟୁ ଟାଉନ୍ ପୂଜା ଟାଉନ୍ ଓନର ସେସନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭାଶିଷ। ଏଇଟା ଆମେ ଶ୍ରୀରାମନବମୀ କରେ ସବୁ ଆମର କ'ଣ କ'ଣ ଛୋଟ ଛୋଟ ଫଙ୍କସନ୍ ହୁଏ, ଆମେ ସମସ୍ତେ ୟୁନିୟନ୍ ହେଇକି କରୁଛୁ। ଏଇଟା ବି ହୋଲିର ପର୍ବ, ଗୋଟେ ଆମ ବର୍ଷକୁ ଗୋଟେ ଥର ହୁଏ ହୋଲି ପର୍ବ। ସମସ୍ତଙ୍କର ଆମେ ଉପମା ଗ୍ରୁପ୍, ସମସ୍ତ ଉପମା ଗ୍ରୁପ୍ ନେକ୍ସଟ ଆମର ନ୍ୟୁ ଟାଉନ୍ ପୂଜା ଓନର ଆସୋସିଏସନ୍ର ସମସ୍ତେ ମିଶିକି ଏଇଟା ଏରିଆର ସେଲିବ୍ରେସନ୍ କରିକି ସମସ୍ତଙ୍କର ଅଧିକ ରହିବ। ଶୁଣୁଥିଲେ ପ୍ରତିକ୍ରିୟା ଯେ ସମସ୍ତ ୟୁନିୟନ୍ର ଯେତେ ଦୋକାନ ଅଛନ୍ତି, ଏମାନେ ଦୋକାନର ଗୃହ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଏଠାରେ ଏକତ୍ରିତ ହୋଇ ଯେଉଁ କିଛି କିଛି ଅର୍ଥ ଏଠି ନିୟୋଜନ କରିଛନ୍ତି ଆଉ ସମସ୍ତଙ୍କୁ ଏ ବ୍ୟବସ୍ଥା କହୁଛନ୍ତି, କ'ଣ କହିବେ ଭାଇ? ବହୁତ ଖୁସି ଅଛି। ଏବେ ଉପମା ଗ୍ରୁପ୍ ବୋଲିକି ଆମେ ଏଇଟା ଗୋଟେ ସଂସ୍ଥା କରୁଛୁ, ସମସ୍ତେ ମିଶିକି ଏଇଟା ହୋଲି ଦିନ ଖେଳିକିରି ହାଲିଆ ହେଇକିରି ଆମେ ଭୋକ ଲାଗିବନି ସେଇ ଟାଇମ୍ରେ ଉପମା ଦିଆଯିବ। ସେତିକି ଯେଉଁମାନେ ସବୁ ଏଥିରେ ଖେଳୁଛନ୍ତି, ଯେଉଁ ହୋଲି ଖେଳରେ ବ୍ୟସ୍ତ ଅଛନ୍ତି ଏବଂ ଯେଉଁ ଦୋକାନ ବଜାର ବନ୍ଦ ଅଛି, ସେମାନେ କେଉଁଠି ଖାଇବା ପାଇଁ ଯେଉଁ ପାଉନାହାନ୍ତି, ଏମାନେ ସେଥିଲାଗି ଏଠି ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ଆଉ ସବୁଆଡ଼େ ଦେଖିବେ ସମସ୍ତେ ଏକଦମ ଯେଉଁ ରଙ୍ଗ ଭରପୁର ରଙ୍ଗରେ ପୁରା ମୁଣ୍ଡ ହଉ ଦେହ ହଉ ସବୁଠି ଖାଲି ରଙ୍ଗ ରଙ୍ଗ। ତେବେ ଆମ ସାଙ୍ଗରେ ଏଇ ଅଞ୍ଚଳର ଅନ୍ୟ କିଛି ଯୁବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ ଭାଇ ଆପଣ ଏଠାରେ ଯେଉଁ ବ୍ୟବସ୍ଥା କରିଛନ୍ତି, ଆଜି ରଙ୍ଗ ଖେଳ ଚାଲିଛି, କେତେ ଖୁସି ଅଛନ୍ତି ଆପଣ, କେମିତି ମନାଉଛନ୍ତି ଏ ହୋଲିକୁ? ଆଜି ଏ ଦିନରେ ସମସ୍ତେ ମିଳାମିଶି ଭାଇ ମଣେ ସମସ୍ତେ ମିଶିକି ଗୋଟେ ହୋଲି ପର୍ବ ଗୋଟେ କରିବା। ଆଜି ଆମର ସବୁ ଗୋଟେ ଦିନରେ ଆଜି ଖାଇବା ପାଇଁ ଉପମା ଦେଉଛୁ, ତରକାରୀ ଦେଉଛୁ, ପାଣି ପ୍ୟାକେଟ୍ ବାଣ୍ଟୁଛୁ। ଆଜି ଦୋକାନମାନଙ୍କୁ ମାଲିକ ସମସ୍ତେ ଛୋଟା କରିକି ଆଜି ସରଦାରେ ସବୁ ମିଳାମିଶି କରିକି ଉପମା ଖାଇବାରେ ଚାଲିଛି। ହୋଲିକୁ କେତେ ଏନ୍ଜୟ କରୁଛନ୍ତି? ଆଜି ତ ବହୁତ ଏନ୍ଜୟ କରୁଛୁ, ସବୁ ଭାଇ ଭଉଣୀ ମିଶିକି ଗୋଟେ ଠାରେ ହେଇକରି ଆଉ ଜାତି ନୀତି କିଛି ନ ଦେଖିକରି ସମସ୍ତେ ପୁରା ଏନ୍ଜୟମେଣ୍ଟରେ ଗୋଟେ ହୋଲି କରାହେଇଛି ଏଠି। ଶୁଣୁଥିଲେ ପ୍ରତିକ୍ରିୟା ଯେ ଭାଇଚାରାର ପର୍ବ, ଯେହେତୁ ଏଠି ସବୁ ଧର୍ମର ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯେ ଏକାଠି ହେଉଛନ୍ତି, ସମସ୍ତେ ଏହି ରଙ୍ଗର ପର୍ବରେ ନିଜକୁ ସାମିଲ କରିଛନ୍ତି ଏବଂ ରଙ୍ଗର ପର୍ବକୁ ମଧ୍ୟ ଖୁବ୍ ଧୁମ୍ଧାମ୍ରେ ମଧ୍ୟ ମନାଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।